ଏହି ସାଧାରଣ ଜିନିଷଟି ଏତେ କଷ୍ଟ ଦବ ଜାଣିଥିଲେ କେବେ ୟୁଜ୍ କରିନଥାନ୍ତି। ବାପରେ ପୁରା କରେଣ୍ଟ ଲାଗିଲା ଭଳି ଫିଲ୍ ହେଉଥିଲା। ଆସନ୍ତୁ ଜାଣିବା ଏହି ଜିନିଷ କେଉଁ କାମରେ ଲାଗେ ଆଉ କଣ ପାଇଁ ଆସିଥିଲା। ଘରକୁ ଆସିଥିଲା ଆଜି ମେଥି ଶାଗ। ଏହି ଶାଗ ଟିକେ ପିତା ଲାଗେ ବୋଲି କେହି ଭଲ ପାଆନ୍ତିନି ଖାଇବାକୁ। ଏହି ଶାଗକୁ ମୁଁ ଏମିତି ଉପାୟରେ ରୋଷେଇ କଲି ପିତା ଆଦୌ ବି ଲାଗିନଥିଲା। ପ୍ରଥମେ ଶାଗକୁ ଭଲରେ ବନେଇ ଦେଇଥିଲି। ଏଥିରେ ପକେଇ ଭାଜିବାକୁ ଆଳୁ ବାଇଗଣ ଏବଂ ପିଆଜ କାଟି ଦେଇଥିଲି। ଏହାପରେ ଆଉ କଣ ଯେମିତି ଭଜା ଭାଜନ୍ତି ବାସ୍ ସେମିତି ଘାଣ୍ଟି ଦେଇଥିଲି। ହେଇଯାଇଥିଲା ନା ପୁରା ମସ୍ତ। ଆଜି ଯେହେତୁ ଟିକେ ପଖାଳ ପାଣି ଖାଇବାକୁ ଇଚ୍ଛା ଥିଲା ସେଥିପାଇଁ ସବୁ ଭଜା ଭଜିର ଆଇଟମ ହେଇଥିଲା। ଶାଗ ହେଇଥିଲା, ଅଣ୍ଡା ଆଳୁ ଭଜା ସାଙ୍ଗକୁ ଭେଣ୍ଡି ଆଳୁ ଭଜା ହେଇଥିଲା। ଆସନ୍ତୁ ଏବେ ଖାଇବା। ସଖୀ ଶାଗ ଆଣିବାକୁ ଭୁଲିଗଲ ଯେ। ଏମିତି ମୁଁ ପୁରା ସବୁ କଥା ଭୁଲି ଖାଇବା ପିଇବା ସରିଲା ପରେ ସ୍ୱାମୀ ଆଣିଥିଲେ ଏମିତି ଗୋଟେ ଗିଫ୍ଟ। ଏହି ଗିଫ୍ଟ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ଏହି ଖୁସିରେ ମୋର ପାଣି ମିଶି ଯାଇଥିଲା। ହେଲେ ଏଥିରୁ ବାହାରିଥିଲା ଏମିତି କିଛି ଯନ୍ତ୍ର। ଏହି ଯନ୍ତ୍ରଟି ସତରେ କାମ କରୁଛି କି ନାହିଁ ପ୍ରୟୋଗ ହେଇଥିଲା ମୋର ଉପରେ। ସତ କହୁଛି କରେଣ୍ଟ ଲାଗିଲା ଭଳି ଫିଲ୍ ହେଉଥିଲା। ଏତେ କଷ୍ଟ। ଏଇଟା କଣ କହିଲେ? ଏଇଟା ହେଉଛି ମସାଜ ମେସିନ। ଏହାର କାମ କଣ ଥିଲା କହିଲେ? ହାତ ଗୋଡ଼ ବିନ୍ଧା ବିନ୍ଧି ହେଉଥିଲେ ଏହି ମେସିନ ସବୁ କିଛି ଠିକ ଠାକ କରିଦବ। ଯାହା ହେଉ ଏତେ ଦିନ ପରେ ଗୋଟେ କାମର ମୁକ୍ତି ମିଳିଥିଲା। ମୁଁ ଯେବେ ଏହାକୁ ଠିକ ଠାକ ରେ ଚଲେଇବା ଶିଖି ଯାଇଥିଲି ପ୍ରଥମେ ସ୍ୱାମୀଙ୍କୁ ଗୁଳି ମାରିଥିଲି। ମୋ ସହିତ ପଙ୍ଗା ଲଢିବ। ତାପରେ ତ ତାଙ୍କ ରିଆକ୍ସନ ଟା କିଛି ଏମିତି ଥିଲା ଆଉ। ନେକ୍ସଟ ଭିडिଓ ଦେଖା ହବା। ରହିଲି, ନମସ୍କାର।